ବ୍ୟାଙ୍କ ଦ୍ୱାରା ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ହଲ୍ଠାରେ ଆଜି ସମସ୍ତ ବ୍ୟାଙ୍କମାନଙ୍କୁ ନେଇ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ଋଣ ପ୍ରଦାନ କରାଯାଇଛି, ଯଥା ଘର ଋଣ, ଶିକ୍ଷା ଋଣ, ମୁଦ୍ରା ଋଣ, ମହିଳା ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର କମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ନବରଙ୍ଗପୁର, ପିଡିଡିଆର୍ଟିଏ ନବରଙ୍ଗପୁର ଶ୍ରୀ ରତ୍ନାକର ସାହୁ, ଡିଏସ୍ଡବ୍ଲ୍ୟୁ ନବରଙ୍ଗପୁର ଓ ବିଭିନ୍ନ ବ୍ୟାଙ୍କର ଅଧିକାରୀ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଲୋକ ଋଣ ପାଇପାରିବେ ସେ ଦିଗରେ ଦୃଷ୍ଟି ଦେବା ପାଇଁ ଓ ପେନ୍ସନ୍ ମାନେ ଯେମିତି ସୁରୁଖୁରୁରେ ପାଇପାରିବେ ସେ ଦିଗରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଥିଲେ ବିଧାୟକ ଶ୍ରୀ ପ୍ରଧାନ। ଏହି କାର୍ଯ୍ୟକ୍ରମକୁ ଲିଡ୍ ବ୍ୟାଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ମୁଁ ଖାଲି ସେମାନଙ୍କୁ ଖୁସି କରିବାକୁ କହୁନି, ତାର ଚାକିରି କରୁଛି, ଠିକ ଭାବରେ କାମ କରୁଛି ଏବଂ ପରିବାର ପ୍ରତିପୋଷଣ କରୁଛି। ଯିଏ ଚାକିରି ଯିଏ ବ୍ୟବସାୟ କରୁଛି ସିଏ ନିଜ ବଞ୍ଚୁଛି, ଆଉ ଚାରିଟା ଲୋକଙ୍କୁ ମଧ୍ୟ ସେ ଏମ୍ପ୍ଲୟମେଣ୍ଟ ଦେଉଛି। ଯେଉଁ ଭାଇ ଜଣଙ୍କ ଆମର ବୋଲେରୋ କିଣିଛନ୍ତି, ସେ ବୋଲେରୋ କିଣିକି ଚାଲିଲେ ତାଙ୍କର ଆଉ ଗୋଟେ ଲୋକ ସେଠି ହେଲ୍ପ କରିବା ମଧ୍ୟ ଅଛି, କରୁଛନ୍ତି କାମ କରିବା ପାଇଁ ବା ଗୋଟିଏ ବା ଦୁଇଟି ଲୋକ ସେ ନିଜେ ବଞ୍ଚୁଛନ୍ତି, ସେ ଦୁଇଟି ଲୋକଙ୍କର ପରିବାର ବଞ୍ଚିବାରେ ସାହାଯ୍ୟ କରୁଛନ୍ତି। ଟ୍ରାକ୍ଟର ଠିକ୍ କିଣୁଛନ୍ତି, ତାଙ୍କ ସାଙ୍ଗରେ ଆଉ ଗୋଟିଏ ଲୋକ ମଧ୍ୟ ତାଙ୍କର ହେଲ୍ପର ରହିବା, ସେ ମଧ୍ୟ କିଛି ଆମେ ସଂସ୍ଥାନ ପାଉଛେ। ତେଣୁ ବ୍ୟବସାୟୀମାନଙ୍କୁ ବେଶୀ ସବୁବେଳେ ସମ୍ମାନ ଦିଏ, ଏଥିପାଇଁ ନିଜ ଉପରେ ଠିଆ ହେବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟାରେ କୃତକାର୍ଯ୍ୟ ହୁଅନ୍ତୁ, ସଫଳ କାମ ହୁଅନ୍ତୁ ଏବଂ ତାଙ୍କ ବ୍ୟବସାୟକୁ ବଢ଼ାନ୍ତୁ। ବ୍ୟବସାୟୀ ଜଣଙ୍କର ବଢ଼ିଲେ ଅଟୋମେଟିକାଲି ସେଠିକି ଆଉ ପାଞ୍ଚ ଜଣ ଲୋକ ଆସିବେ, ସେଠି ଏମ୍ପ୍ଲୟମେଣ୍ଟ ପାଇଁ ତାଙ୍କୁ ଆମେ ଦେବା। ମୁଁ ଆପଣମାନଙ୍କ ଅନୁମତି ଚାହିଁବି, ଆଉ 7-8ଟି ସ୍କୁଲର ଜରୁରୀ ଇନ୍ସପେକ୍ସନ୍ ରଖିଛି, ତେଣୁ ମୁଁ ଟିକେ ଆପଣମାନଙ୍କଠୁ ବିଦାୟ ମାଗିବି। ମାନ୍ୟବର ବିଧାୟକ ଆଉ ମୋର ବନ୍ଧୁ ସହକର୍ମୀ ନବରଙ୍ଗପୁର ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଏଇଟା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ ନ୍ୟୁ ଦିଲ୍ଲୀର ନିର୍ଦ୍ଦେଶ କ୍ରମେ ଆମେ ଏଇଟା କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇଟା କରିଥିଲୁ। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଏରିଆରୁ ସମସ୍ତେ ଆସିଥିଲେ ହିତାଧିକାରୀ। ଏଇଟା ଆକ୍ଚୁଆଲି ଲାଷ୍ଟ ଗଲା ବର୍ଷ ବି ଦୁଇଥର ହୋଇଥିଲା। କୋଭିଡ଼ ପିରିୟଡ଼ରେ ଯେଉଁ ଆମର ଯେଉଁ ଆର୍ଥିକ ଶିଥିଳତା ଆସିଯାଇଥିଲା ତାକୁ ତ୍ୱରାନ୍ୱିତ କରିବା ପାଇଁ ଆକ୍ଚୁଆଲି ଆମର ଏଇଟା ହେଉଛି ତା'ର ଲକ୍ଷ୍ୟ। ଗଲା ବର୍ଷ ବି ବହୁତ ମାତ୍ରାରେ ଆମର ସବୁ ଲୋନ୍ ସବୁ ଦିଆହେଇଥିଲା, ଏ ବର୍ଷ ବି ସେମିତି ଦିଆହେଇଛି। ଏ ବର୍ଷ ସଂଖ୍ୟା ମାଧ୍ୟମରେ ଯଦି ଦେଖିବେ, ଆଜି ଆମେ ଆକ୍ଚୁଆଲି ପ୍ରାୟ 73 ଜଣଙ୍କୁ ଆମେ ଆଜି ଡାକିଥିଲୁ ହିତାଧିକାରୀ। ତାଙ୍କର ଋଣ ମଞ୍ଜୁରୀ ପତ୍ରକୁ ଆମେ ସେଇଠି ବଣ୍ଟା ହୋଇଥିଲା, ପ୍ରାୟ ପାଖାପାଖି 6,01,00,000 ଟଙ୍କାର ମାନେ ଋଣ ଆଜି ମଞ୍ଜୁର କରାହୋଇଛି। କିନ୍ତୁ ଏଇ ଯେଉଁ କ୍ୟାମ୍ପେନ୍ ପିରିୟଡ଼ ଥିଲା, କ୍ୟାମ୍ପେନ୍ ପିରିୟଡ଼ରେ ଆକ୍ଚୁଆଲି ଆମେ ଯେଉଁ ସବୁ ବ୍ୟାଙ୍କ ମିଶିକିରି ଇନକ୍ଲୁଡ଼ିଂ କୋଅପରେଟିଭ୍ ବ୍ୟାଙ୍କ, UGB ସମସ୍ତେ ମିଶିକିରି ଯେଉଁ ଋଣ ଦିଆହେଇଥିଲା ତାକୁ ମିଶାଇଦେଲା ବେଳକୁ ଆମର ବହୁତ ମାନେ ପ୍ରାୟ ପାଖାପାଖି 52,49,00,000 ଟଙ୍କା ବଣ୍ଟା ହୋଇଛି। ସେଥିରେ ଯଦି ନମ୍ବର ୱାଇଜ୍ ଦେଖିବେ ବରୋର ୱାଇଜ୍ ସେଇଟା 3,484 ପର୍ଯ୍ୟନ୍ତ ଯାଉଛି ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। 16 ବ୍ୟାଙ୍କ ମିଶିକିରି ପ୍ରାୟ ପାଖାପାଖି 52,00,000 ଟଙ୍କା ଦେଇଛନ୍ତି। ସମସ୍ତେ ତ ଆସିପାରିବେନି, ଯେଉଁମାନେ ଆସିବେ ସେମାନଙ୍କୁ କେବଳ ଆମେ ବାଣ୍ଟିଥିଲୁ। ସେଥିରୁ 73 ଜଣ ଆସିଥିଲେ, 6,01,00,000 ଟଙ୍କା ବଣ୍ଟା ହୋଇଥିଲା। ସାର୍, ଆମେ ସ୍ୱୟଂ ସଦାୟକ ଗ୍ରଷ୍ଠୀ ଲକ୍ଷ୍ମୀ ନାରାୟଣ ଗ୍ରୁପ୍ର ସାର୍ ଟି ଅନିତା ସାର୍ ମଙ୍ଗରାଜ ସାହି 10 ୱାର୍ଡ଼ର। ଆମେ ଆଜି SHG ଗ୍ରୁପ୍ରେ ଏଇ ମିଟିଂକୁ ଡାକିଥିବାରୁ ମିଶନ ଶକ୍ତି ଥ୍ରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଗରେ ଆମକୁ 2,00,000 ଟଙ୍କା ମଞ୍ଜୁରୀ କରାଯାଇଥିଲେ ସାର୍, ଆମେ ପୁରା ବର୍ଷେ ଭିତରେ ଋଣ ସୁଝି ଦେଇଥିଲୁ। ତେଣୁ PDM ସାର୍, ଆମର ବ୍ୟାଙ୍କ ସାର୍ ସମସ୍ତେ ଆମକୁ ଧନ୍ୟବାଦ କରିକିରି ଆଜି ଦିନରେ ଆମକୁ 15,00,000 ଟଙ୍କା ଦେବା ପାଇଁ ତାଙ୍କେ ଜରୁରୀ ମଞ୍ଜୁରୀ କରିଛନ୍ତି ସାର୍। କରାହେଇଛି ସାର୍, 2,00,000 ଟଙ୍କା ପାଇଥିଲୁ, ଋଣ ସିଝେଇ ଦେଲୁ ସାର୍। ଇଏ ସାର୍, ଇଏ ଗ୍ରାଇଣ୍ଡର ମିକ୍ସନ ଚୁନା ମିଶନ ସବୁ ଆମେ ଋଣ ସୁଝିବାକୁ ଚାହୁଁଛୁ ସାର୍। ଟେଲରିଂ ୱାର୍କ